ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟି ରଖି ପ୍ରଶାସନ ତରଫରୁ ଆଜି 30 ତାରିଖ ମଧ୍ୟରାତ୍ରରୁ ସମଗ୍ର କୋରାପୁଟ ଜିଲ୍ଲାକୁ 48 ଘଣ୍ଟା ଅର୍ଥାତ୍ 1 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଗଲା। ସମସ୍ତ ଜନସାଧାରଣମାନଙ୍କୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି ଯେ ଏ ଯେଉଁ ଆଜି ମଧ୍ୟରାତ୍ରରୁ 1 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଯେଉଁ 48 ଘଣ୍ଟିଆ ସଟ୍ଡାଉନ୍, ସେମାନେ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ର ଯେଉଁ ନିର୍ଦ୍ଦେଶାବଳୀ ରହିଛି ତାକୁ ମାନିବେ ଏବଂ ତାକୁ ଖିଲାପ କଲେ ପୁଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବେ। ତେଣୁ ଆମେ ଏହି ବର୍ଦ୍ଧିତ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆମେ ଅନ୍ୟ ଜିଲ୍ଲାରୁ ଏ ଜିଲ୍ଲାକୁ ଲୋକମାନଙ୍କୁ ଯେଭଳି ଯେଉଁ ହଟ୍ସ୍ପଟ୍ ଡିଷ୍ଟ୍ରିକ୍ଟ ଯେଭଳି ନ ଆସିପାରିବେ ବା ଆମ ଭିତରେ ଯେଉଁ ରହିଛି କଣ୍ଟାକ୍ଟ ଟ୍ରେସିଂ, ତାକୁ କଣ୍ଟାକ୍ଟ ଟ୍ରେସିଂକୁ କିଭଳି ଆମେ ଠିକ୍ ଭାବରେ ସୁରୁଖୁରୁରେ ସମାପନ କରି ଆମର ଟେଷ୍ଟିଂ କରିବା, ସେଥିପାଇଁ ଆଜି ମଧ୍ୟରାତ୍ରରୁ 48 ଘଣ୍ଟା ସଟ୍ଡାଉନ୍ ସମଗ୍ର କୋରାପୁଟ ଜିଲ୍ଲାରେ ଲାଗୁ ହେଲା।